ପାରାଦୀପର ମାର୍ଶାଲ ଆର୍ଟ ଶିକ୍ଷା ଗ୍ରହଣ କରିଥିବା ପିଲାମାନଙ୍କର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଚମ୍ପିଅନସିପ୍‌ରେ ସଫଳତାର ପ୍ରଦର୍ଶନ ପାରାଦୀପରୁ 32 ଜଣ ଯାଇଥିବା ବେଳେ ମୋଟ 31 ଜଣ ପୁରସ୍କୃତ ହୋଇଥିଲେ। ଚମ୍ପିଅନସିପ୍ ଭୁବନେଶ୍ୱରରେ ଆୟୋଜିତ ହେଉଥିଲା 2020 ତ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଆମର ସୁନିରଞ୍ଜନ ଦାସ ସେ ଓଡ଼ିଶାର ଚିଫ୍ ସେଥିରେ 700 ପିଲା ଭାଗ ନେଇଥିଲେ ଆଉ ସେଥିମଧ୍ୟରୁ ପାରାଦୀପରୁ ମୋର 32 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଆଉ 31 ମେଡ଼ାଲ ଆଣିଛନ୍ତି ସେଥିରେ ଗୋଲ୍ଡ ଅଛି 8ଟି ବ୍ରୋଞ୍ଜ 17ଟି ସିଲଭର 6ଟି ଏଇଭଳି ଯଦି ଡ୍ୟାନ୍ସ ମାନେ ପିଲାମାନଙ୍କୁ ଉତ୍ସାହିତ କରିବେ ଆଗକୁ ଆହୁରି ଡେଭଲପମେଣ୍ଟ କରିବେ। ଚାମ୍ପିଅନସିପ୍ରେ କାତା ଆଉ ଫାଇଟ ଫାଇଟ କେଉଁଥିରେ ପଦକ ପାଇଲ କାତାରେ କେଉଁ ପଦକ ପାଇଛ ଗୋଲ୍ଡ ତ କ'ଣ କରିବା ପାଇଁ ପଡ଼ିଲା ସେଠି କାତାରେ କାତାରେ ଆମକୁ ଯେଉଁ ମୁଁ କାତାରେ ଜିଓଂ କାତା କରିଥିଲି ଭଲ କରି ସେଥିପାଇଁ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା। ଏଥିରେ 8ଟି ସ୍ୱର୍ଣ୍ଣ ଅନ୍ୟମାନେ ରୌପ୍ୟ ଓ ବ୍ରୋଞ୍ଜ ଆଣିଥିଲେ। ବିଶେଷ କରି ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେଇ ପିଲାମାନଙ୍କୁ ଏହାର ଶିକ୍ଷା ଦେବାକୁ ଅଭିଭାବକମାନଙ୍କର ଇଚ୍ଛା ବୋଲି ପ୍ରକାଶ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।